ମାଛକୁ କଢ଼େଇରେ ପକାଇବା ଆଗରୁ ଭଲ କି ଧୋଇ ଦେଇଥିବୁ। ବଞ୍ଚିଥିବା ଜ୍ୟାକେଟ୍ ତ ମାଛ ପାଣିରେ ରହିଥିଲା, ଆଉ ଅଧିକ ଧୋଇଥାନ୍ତେ କାହିଁକି? ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ କିପରି ହେଲା? ମୁଁ ଜାଣିବି କିପରି? ତାଙ୍କୁ ପଚାରିଲେ ସିନା ସିଏ କହିବେ। ମଲା ଲୋକ କ'ଣ କଥା କୁହନ୍ତି କି ମ୍ୟାଡ଼ାମ୍? ମୁଁ କ'ଣ ସେଇଆ ଜାଣିନି? ତେବେ ସେ ଯେଉଁ ନୂଆ ମହିଳା ଜଣକୁ ସାଥିରେ ଧରି ବୁଲୁଥିଲେ ତାଙ୍କୁ ପଚାରନ୍ତୁ। ଆଜ୍ଞା ସାର୍, ଆପଣ ଏଇଠି ବସିଛନ୍ତି? ମୁଁ ଆପଣଙ୍କୁ ଖୋଜି ଖୋଜି ଆଇଲିଣି ଅଫିସରୁ। ହଁ କୁହ, କ'ଣ କହୁଛ? ସାର୍ ଆପଣ କହିଥିଲେ ମୋ ଭବିଷ୍ୟ ଟିକେ କହିବେ। ହଉ ଆସ ବସ। କୁହନ୍ତୁ ସାର୍। ଦେଖ, ତମେ ଝିଅମାନଙ୍କ ପିଛା ନ ଛାଡ଼ିଲେ ତୁମ ଦଶା ଖରାପ ପଡ଼ିବାର ଅଛି। କିନ୍ତୁ ମୁଁ ତ କେବଳ ଗୋଟିଏ ଝିଅକୁ ପ୍ରେମ କରୁଛି। ସେଇ ଝିଅ ଗୋଟିକ ମୋର। ଏକଥା ବୋଧେ ତୁମେ ଜାଣିନାହଁ ଆଜି ଯାଏଁ। କାନ୍ଦୁଛ କ'ଣ ପାଇଁ? କୁଆଡ଼େ ଆସିଛ? ମୁଁ ଆତ୍ମହତ୍ୟା କରିବାକୁ ଆସିଛି। ତାହେଲେ ଗଛ ଡାଳ ପାଖରେ କାଇଁ ବସିଛ? କିଛିଟା ଫଳ ଖାଇକି ମରିବି। ଆଚ୍ଛା କହିଲୁ, ରାଜା ସଲମନଙ୍କୁ କାହିଁକି ପୃଥିବୀର ଶ୍ରେଷ୍ଠତମ ଚତୁର ରାଜା କୁହାଯାଏ? ତାଙ୍କର ଅନେକ ସୁନ୍ଦରୀ ରାଣୀ ଥିଲେ ତାଙ୍କୁ ପରାମର୍ଶ ଦେବା ପାଇଁ।